ଭଏସ୍ ନୂଆପଡ଼ାକୁ ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ାସ୍ଥିତ ସଦ୍ଭାବନା ଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ସହ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ ଉପସ୍ଥିତ ରହିଥିଲେ। ମାସର ପ୍ରଥମ ସୋମବାରରେ ନୂଆପଡ଼ା ଜିଲ୍ଲାର ସଦର ବ୍ଲକରେ ହେଉଥିବା ଏହି ଶିବିରରେ ସମୁଦାୟ 108ଗୋଟି ଅଭିଯୋଗ ଆସିଥିଲା, ଯେଉଁଥିରେ ବ୍ୟକ୍ତିଗତ ଅଭିଯୋଗ 86, ସାମୂହିକ 21 ଓ ରେଡ୍କ୍ରସ୍ ଜନିତ ଏକ ଅଭିଯୋଗ ଦାଖଲ ହୋଇଥିଲା। ଆସିଥିବା ସମସ୍ତ ଅଭିଯୋଗ ନେଇ ଜିଲ୍ଲାପାଳ ମଧୁସୂଦନ ଦାସ ଓ ଆରକ୍ଷୀ ଅଧୀକ୍ଷକ GR ରାଘବିନ୍ଦ ଅଭିଯୋଗକାରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ସାମ୍ନା କରି ସିଧାସଳଖ ଆଲୋଚନା କରିବା ସହ କିଭଳି ତାର ସମାଧାନ ହେବ ସେଇ ନେଇ ପ୍ରତିଶ୍ରୁତି ଦେଇଥିଲେ। ଆସିଥିବା ସମସ୍ତ ଅଭିଯୋଗକାରୀ ଓ ସହଯୋଗୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବସିବା ସହ ପାନୀୟ ଜଳ ଓ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। ମାଗଣାରେ ବ୍ଲଡ ପ୍ରେସର ପରୀକ୍ଷା ସହ ଆକସ୍ମିକ ଅସୁସ୍ଥତାରେ ସୁସ୍ଥ ପରୀକ୍ଷା ପାଇଁ ବିଶେଷଜ୍ଞ ଡାକ୍ତର ଓ ଅଭିଜ୍ଞ ସ୍ୱାସ୍ଥ୍ୟକର୍ମୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହିଭଳି ଅଧିକ ଖବର ଜାଣିବା ପାଇଁ ଭଏସ୍ ନୂଆପଡ଼ା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ।